ଆଜି ଆମେ ବନାଇବା ଆଳୁଦମ, ଯେଉଁଟାକି ଆମେ ସବୁଥିରେ ଖାଇବାକୁ ସମସ୍ତେ ଭଲ ପାଉ, କିନ୍ତୁ ସାଧାରଣତଃ ମୁଢ଼ି ଆଉ ପୁରୀରେ ଖାଇବାକୁ ବେଶୀ ଭଲ ଲାଗିଥାଏ। ନମସ୍କାର, ମୁଁ ଚନ୍ଦାକର ପାରିବାରିକ କିଚେନ୍ ସାଇଡ଼୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ବଏଲ୍ଡ ଆଳୁ ନେଇଛି, ଗୋଟେ ପିଆଜକୁ ଚୁନ ଚୁନ କାଟିକି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ରସୁଣ, ଗୋଟା ଲବଙ୍ଗ ଗୋଟେ, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଅଦା କଟା କିଛି। ଏଠି ଗୁଣ୍ଡ ମସଲାରେ ମୁଁ ନେଇଛି ଲୁଣ, ହଳଦୀ ଆଉ ନାଲି ଲଙ୍କା ଗୁଣ୍ଡ। ଏଠି କଢ଼ାକୁ ମୁଁ ଗରମ କରିବା ପାଇଁ ରଖିଦେଇଥିଲି। ଏଠି 4-5 ଚାମଚ ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଯେଉଁ ଗୋଟା ମସଲା ନେଇଥିଲି ତାକୁ ପକାଉଛି, ଆଉ ଲଙ୍କାକୁ ପକାଇ ଦେଉଛି। କିଛି ଜିରା, ଅଧା ଚାମଚ, ଛୋଟ ଚାମଚରେ ଅଧା ଚାମଚ ଜିରାକୁ ପକାଉଛି, ଆଉ କଟା ହେଇଥିବା ପିଆଜ ତାକୁ ନେଉଛି। ପିଆଜକୁ ଭଲ ଭାବେ ଭାଜିବା ନାଲି ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ ମୁଁ ଚେକ୍ କରୁଛି, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏଠି ଆମେ ଯେଉଁ ଅଦା ଆଉ ରସୁଣ ନେଇଥିଲୁ ତାକୁ ବାଟିକି ମୁଁ ରଖିଥିଲି। 2 ଚାମଚ ବଡ଼ ଚାମଚରେ ଅଦା ରସୁଣ ବଟା ହେଇଥିଲା। ସେଥିରେ ଟିକେ ମୁଁ ଜିରା ବି ଦେଇକି ବାଟିଥିଲି। ଆପଣମାନେ ଚାହିଁଲେ ଜିରା ଦେବେ, ନହେଲେ ବି ନ ଦେଇପାରିବେ, କିନ୍ତୁ ଜିରା ଦେଲେ ତା'ର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ହେଇଥାଏ। ତ ମୁଁ ଜିରା ଦେଇକି ବାଟିଥିଲି, ସେଟାକୁ ମୁଁ ଏବେ ଭାଜୁଛି। ଏଠି ମସଲା ବି ହେଇ ଆସିଲାଣି। ମସଲା ଭଲ ଭାବରେ ହେଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ଏଠି ମସଲା ହେଇ ଆସିଲାଣି, ତ ଟମାଟୋକୁ ମୁଁ ଆଡ଼୍ କରୁଛି। ଏଠି 1 ଚାମଚ ମୁଁ ଲୁଣ ଦେଉଛି। ଲୁଣ ଆପଣଙ୍କ ହିସାବରେ ଦେବେ। 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ। ତାକୁ ଦେଇ ମସଲାକୁ ଭଲ ଭାବେ ଆମେ ଭାଜିବା। ଏଠି ଟମାଟୋ ଭଲ ଭାବରେ ହେଇଗଲା ପରେ ଆମେ ଯେଉଁ ରଖିଥିଲୁ ଆଳୁ, କଟା ଆଳୁକୁ, ତାକୁ ଏଠି ମୁଁ ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ହେଇଗଲାଣି, ତ ମୁଁ ପାଣିକୁ ଏଠି ଅଧା ଗ୍ଲାସ୍ ପାଣି ଦେଇଛି, କାରଣ ଆମେ ଏଇଟା ଝୋଳ ଝୋଳିଆ କରିବା, ତ ଟିକେ ଅଧିକା ପାଣି ମୁଁ ଦେଇଛି। ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ 10 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି, ବହୁତ ବଢ଼ିଆ ଭାବେ କଲର୍ ଆସିଛି। ଲାଷ୍ଟରେ ଗରମ ମସଲା ଦେଇଛି। ଗରମ ମସଲା ଦେଲା ପରେ ବେଶୀ ସମୟ ଆପଣ ଫୁଟିବା ପାଇଁ ଦେବେନି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଏମିତି ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି ବହୁତ ଜଲ୍ଦି। ଏଠି ଆମେ ବାଉଲରେ ତାକୁ ଏବେ ରେଡ଼ି କରିବା। ଏଇଟା ପୁରା ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ ଆଳୁଦମ ବନିକି ରେଡ଼ି ହେଇଗଲା। ନମସ୍କାର।